ହାଇ ଆଲର୍ଟରେ ଓଡ଼ିଶା ସେନା ପ୍ରତିଷ୍ଠାନଠୁ ଉପକୂଳ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱର ହାଇ ଆଲର୍ଟରେ ଓଡ଼ିଶା ସେନା ପ୍ରତିଷ୍ଠାନ ମନ୍ଦିର ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କଡ଼ାକଡ଼ି କଲେ ଓଡ଼ିଶା ସରକାର। ଏନେଇ ଜିଲ୍ଲାସ୍ତରଠାରୁ ରାଜ୍ୟସ୍ତର ଯାଏଁ ଘନ ଘନ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଲ୍ଲାସ୍ତରରେ ଏସ୍ପି ଓ ଜିଲ୍ଲାପାଳମାନେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସରକାର। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ନେଇ ସାରା ଓଡ଼ିଶାରେ ହାଇ ଆଲର୍ଟ। ଓଡ଼ିଶା ସରକାରଙ୍କ ଘନ ଘନ ବୈଠକ ଓ ସୁରକ୍ଷା ପ୍ରସ୍ତୁତି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେନା ପ୍ରତିଷ୍ଠାନ ମନ୍ଦିର ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କିଭଳି ସୁରକ୍ଷିତ ରହିବ ପୁରା ପ୍ରସ୍ତୁତି କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହାଇଲେଭଲ ବୈଠକ ବସି ରାଜ୍ୟର ସୁରକ୍ଷା ସ୍ଥିତି ସମୀକ୍ଷା ହୋଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ପୋଲିସ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସୀମାନ୍ତ ରାଜ୍ୟରେ ଥିବା ଓଡ଼ିଆ କିଭଳି ରାଜ୍ୟକୁ ସୁରକ୍ଷିତ ଫେରିବେ ତା ପାଇଁ ମଧ୍ୟ ଦିଲ୍ଲୀରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲାଯାଇଛି। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଚାନ୍ଦିପୁର ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ଥିବାରୁ ଏହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।